ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବିଶୁ ଭାଇ ବ୍ଲଗ ପ୍ରଥମ କରି ନୂଆ ବ୍ଲଗ ବନାଇବାକୁ ଯାଉଛି। ଆଜିକାଲି ଦୁନିଆରେ ଦେଖାଯାଉଛି ପୁରାତନ ଯୁଗରେ ଆୟୁର୍ବେଦିକ ଯୋଉ ଆମର ଘର ଚାରି ପାଖରେ ସବୁ ଭରିପୂର୍ଣ୍ଣ ହେଇ ରହିଛି, ସେଇଥିକୁ ଭୁଲି ଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯଦି କୌଣସି କିଛି ମୁଁ ଆପଣମାନଙ୍କୁ ନୂଆ ଟ୍ରିପ୍ସରେ କରିକି କୌଣସି ଭାଇମାନେ, ବନ୍ଧୁମାନେ, ସାଙ୍ଗମାନେ, ସାଥିମାନେ, ମା, ମାଉସୀ, ଭାଇ, ଭଉଣୀ, ବୃଦ୍ଧ, ମଉସା, ମାଉସୀ ଏମାନେ ଯଦି ମୋର ଭିଡ଼ିଓରେ ଦେଖି କୌଣସି ଉପକାର ମିଳେ, ତାହେଲେ ମୁଁ ମନକୁ ମନ ବହୁତ ଖୁସି ପାଇବି। ଏହା ଚିନ୍ତା କରି ମୁଁ ବିଶୁ ଭାଇ ବ୍ଲଗ, ମୋର ବ୍ଲଗର ନାମ ହେଉଛି ବିଶୁ ଭାଇ ବ୍ଲଗ। ତେଣୁ ମୁଁ କିଛି ପୁରୁଣା ଯୋଉ ଦାଦା ଦାଦି ମା ମାନେ ଆମକୁ ବାରମ୍ବାର କହି ଚାଲିଥାନ୍ତି, ଆପଣମାନେ ଏଇଭଳିଆ ଆୟୁର୍ବେଦିକ ଆମ ଘର ଚାରିପାଖେ ଯୋଉ ଜଡିବୁଟି ରହି ହେଉଛି ଗଙ୍ଗଶୂଳ ଗଛ। ହେଉଛି ଗଙ୍ଗଶୂଳ ଗଛ, ତାର ପତ୍ର ବେଲ ପତ୍ର। ମୋର ଛୋଟ ଗଛ, ଏଇଠି ଛୋଟ ଗଛ ହେଇଛି, ଏ ଛୋଟ ଗଛରୁ ବେଲ ପତ୍ର ଆଉଛି। ଘର ବାଡ଼ିପଟେ ସବୁ ତୁଳସୀ ଗଛ ଲଗା ହେଇଛି। ପ୍ରଥମତଃ ଘର ଚାରିପାଖ ସମସ୍ତଙ୍କୁ ଅନୁରୋଧ କରିବି, ଘର ଚାରିପାଖ ତୁଳସୀ ଗଛ ଲଗାନ୍ତୁ। ଏ ତୁଳସୀ ଗଛ ଡାମ୍ଫ ତୋଳିବା, ତୋଳି ଗୋଟିଏ ଫୁଲ ସାଜିରେ ତୋଳି ସବୁ ରଖିଛି। এটা ହେଉଛି ତୁଳସୀ ଗଛ। ଏମିତି ସବୁ ତୁଳସୀ ଗଛ ମୋ ଘର ବାଡ଼ିରେ ମୁଁ ଏମିତି ଲଗେଇଛି, ଦେଖନ୍ତୁ। ଏମିତି ମୁଁ ସବୁବେଳେ ଗଛ ଲଗାଇବା ପାଇଁ ବହୁତ ଜଡ଼ିବୁଟି ଗଛ ଲଗେଇଛି। ଘରର ସମସ୍ତ ପ୍ରକାର ଜଡ଼ିବୁଟି ଗଛ ଲଗାଇଛି। ତେଣୁ ମୋତେ ସୁବିଧା ହେଉଛି ଗଛ ଆଣିବାରେ। ଗଛର ପତ୍ର ସହଜରେ ଆଣି ହେଉଛି, ସୁବିଧା ହେଉଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏମିତି ଜଡ଼ିବୁଟି ବନାଇ ଘର ତିଆରି କରି ଖାଆନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଏ ଜଡ଼ିବୁଟି ବନେଇବା ପାଇଁ ହେଲେ ଏମିତି
ଏମିତି ପଥର ପଟରେ ଛେଚିକି କୁଟିବା ପାଇଁ ଏମିତି ତିଆରି କରିବା। ଦେଖନ୍ତୁ ଏଠି ସବୁ ଆଣିକି ରଖିଛି। ଏବେ ବେଲପତ୍ର ଆଉ ତୁଳସୀ ପତ୍ର ଏବଂ এইটা আমার ଜୁଆଣି ଗଛର ପତ୍ର। ଏହାର ସେଣ୍ଟ ବହୁତ କରେ। ଏବଂ ଏଇଟା ହଉଛି ବେଲପତ୍ର, ତ୍ରିଶାଖା ବେଲପତ୍ର। ଏବଂ ଏଇଟା ହଉଛି ଗଙ୍ଗଶିଉଳି, ଏହାକୁ ହିନ୍ଦୀରେ ପାରିଜାତ ପତ୍ର କୁହାଯାଏ। ଏହାକୁ ପ୍ରଥମେ ଆମେ এইটা ବେଲପତ୍ର ନେବା। ବେଲପତ୍ର ଏବଂ ତୁଳସୀ ପତ୍ର, ଏବଂ ଜୁଆଣି ପତ୍ର, ଅଜୱାଇନ ଯୋଉ ହିନ୍ଦୀରେ କହୁଛନ୍ତି ଅଜୱାଇନ। ତୁଳସୀ ପତ୍ର, ଅଜୱାଇନ ପତ୍ର, ବେଲପତ୍ର, ଏ ତିନିଟାକୁ ମିଶି ଆମେ ଏହାର ଛେଞ୍ଚି ରସ ତିଆରି କରିବା। ଇଏ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ତମକୁ ବାବା ପତ୍ରର ରସ ଦିଅନ୍ତି? ପତ୍ରର ରସ ଦିଅନ୍ତି? ବହୁତ ଭଲ ଲାଗେ? ମୋ ଦେହ ସୁସ୍ଥ ଲାଗେ? ବହୁତ ଦେହର ବଡି ଏନର୍ଜି ବଢେ? ଆଚ୍ଛା, ଆଜ୍ଞା। ଏପଟେ ଆସିକି କହିବ। ହଁ କୁହ, ସେଇଠି କୁହ। ହଁ କୁହ। ବାବା ଦେଲେ ଖାଇକି ଭଲ ଭାବରେ ଭଲ ଲାଗେ ତ? ତମେ ଡେଲି ସକାଳୁ ଉଠି ଖାଅ, ବାବା ଦିଅନ୍ତି? ଆଚ୍ଛା, ବାବା ସକାଳୁ ଉଠି ଡେଲି ଦିଅନ୍ତି ନା? ତମେ ଖାଇକି ଭଲ ଲାଗେ, ଦେହର ଏନର୍ଜି ବହୁତ ବଢୁଛି ନା? ଦେହ ପୁରା ସୁସ୍ଥ? ଦେହ କଫ କାଶ ଜର କିଛି ତମକୁ ଲାଗେ? ହଁ, ବହୁତ ଭଲ ଲାଗେ ନା? ଦେଖନ୍ତୁ ଇଏ ମୋ ସାନ ପୁଅ, ପୁରା ଭଲ। ଆଜ୍ଞା। ରୁଟିରେ ଦିଆ ହୁଏ? ତମେ ରୁଟିରେ ଖାଅ? ରୁଟିର ବି ଏଇ ପତ୍ର ରସ ଦିଅନ୍ତି ମା? ଆଉ ରୁଟିର ଖାଅ ନା ଖାଲି ଗିଲାସରେ ଖାଅ? ଖାଲି ଗିଲାସରେ ଖାଅ, ଖାଲି ପେଟରେ ନା? ସକାଳୁ ଉଠି ଦାନ୍ତ ଘଷି କେତେବେଳେ ଖାଅ? ସକାଳୁ ଉଠିକି କଣ କର? ହଁ, ଦାନ୍ତ ଘଷ, ମୁହଁ ଧୁଏ, ତାପରେ ବାବା କଣ କରନ୍ତି? ଏଇ ପତ୍ରର ରସ ଛେଚିକି ଓକେ, ଆମେ ଯିବା। ୟାର ବର୍ତ୍ତମାନ ଛେଞ୍ଚା ପ୍ରସ୍ତୁତ ହେଇସାରିଛି। ଦେଖିବା। ଏମିତି ଦେଖନ୍ତୁ। गिलास कांच बाटी आन
4 ମିନିଟ 5 ମିନିଟ ଛେଞ୍ଚିବେ। ଛେଞ୍ଚି ସାରି ଏହାକୁ ରସ ବାହାର କରିବା। এই ରସରେ ବାହାର କରି ଗିଲାସ ନୁହେଁ ବାଟି ଦରକାର। ବାବା ଗିଲାସ ନୁହେଁ ବାଟି ଦରକାର। ସେଇଠି ଗୋଟେ ଷ୍ଟିଲ ଇଏ ଆଣିକି ରଖିଛି ଟେବୁଲ ଉପରେ ନେଇ ଆସନି। ଷ୍ଟିଲ ର ଛୋଟ ଗିଲାସ ଭଳି। ଏଟା ଟିକେ ଧୋଇ ଆଣ। ବାବା ବାବା ରୁହ ସେଇଠି ଥାଅ ସେଇଠି ଥାଅ। ସେପଟେ ଯା। କଣ କୁହ? ଏପଟକୁ ଆସ। କଣ କୁହ? ବାବାକୁ କଣ କହିବା ପାଇଁ ଚାହୁଁଛ? ବାବାକୁ କହୁଛି ବାବା ବଟଲ ଦେଇକି ବର୍ତ୍ତମାନ ବାବା ତୁମକୁ କୋଉ ପତ୍ରର ରସ ଛିଞ୍ଚିକି ଦେବେ? ତୁଳସୀ ପତ୍ର। ହଁ ଆଉ କଣ ବେଲ ପତ୍ର। ଆଉ ଗଙ୍ଗଶିଉଳି। କାଚର ବି ବାଟି ଯଦି ଗୋଲକି ଅଛି ନେଇ ଆସ। ଏପଟକୁ ଆସ। ଏପଟକୁ ଆସ। ଏମିତି ଗୋଳା କରିକି ଏମିତି ଯୋଉ ବାଟିରେ ନବା। ଏମିତି ଗୋଳା କରି ମୁଠେ ଧରିକି ଏମିତି ରସଟା ଚିପୁଡ଼ିକି ବାହାର କରିବା। ଦେଖନ୍ତୁ କାଫି ରସ ବାହାରିଛି। ମୁଁ ଟିକେ ଅଧିକା ଆମର ଘର ସମସ୍ତ ପିଲାମାନେ ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପିଅନ୍ତି। ତେଣୁ ମୁଁ ଟିକେ ଅଧିକ ମାତ୍ରାରେ ନେଇ ସମସ୍ତଙ୍କୁ ବାଣ୍ଟିକି ପିଆଇବି। ସେଥିପାଇଁ ଏତିକି ରସ ବାହାରିଲା। ଏଇ ଅଧିକ ମାତ୍ରାରେ ହେଲେ ବି ଆପଣମାନେ ବେଶୀ ମାତ୍ରାରେ ଖାଇଦେଲେ ବେଶୀ ମାତ୍ରାରେ ଭଲ ହେଇଯିବ ସେମିତି ନୁହେଁ। ପ୍ରତ୍ୟେକ ଜିନିଷ ଖାଇବାର ଗୋଟେ ଲିମିଟ ଥାଏ। ସେଇ ଲିମିଟରେ ଆପଣମାନେ ଖାଇବେ, ସେବନ କରିବେ। ବର୍ତ୍ତମାନ ଆମେ ଏଇଥିରେ ଟିକେ ଆସନି, ଟିକେ ମହୁ ଢାଳି ଦିଅନି। ଖାଇଲେ ଏଥିରେ ଗୋଟେ ଚାମଚ ମହୁ 11 ଫୁଣ୍ଟା 5 ଫୁଣ୍ଟା। ରୁହ ବାବା ଫେର ପୁଣି ବେଗ ଲଗାରେ। ଏମିତି ନେବା। ଏଥିରେ ଗିଲାସରେ ଏମିତି ନେଇକି এইটার চামচ দিয়ে
এটা বেশি পিতলাটা না, একটু বেশি ঘন্টা হবে। একটা চামচ চা চামচের চা গোটা চামচ মিশাইলে ମିଶାଇ ଏମିତି ଫେଣ୍ଟି ଦେବା। ଫେଣ୍ଟି ସାରି ବର୍ତ୍ତମାନ ଏହାକୁ ମାପ କରିକି ଏ ଯୋଉ ଛୋଟ ଗ୍ଲାସର ରହିଛି, ଚାହିଁବେ ତ ଆପଣ ମାନେ ତମ୍ବା ଦେଖନ୍ତୁ ଦିଅ ଏ ଛୁଆ ଚାଲେ। ବର୍ତ୍ତମାନ ଆମର ପିଲାମାନଙ୍କୁ ଦବା ଏମିତି ମାପ କରିକି। ଏ ନିଅ ଏଇଟା ପିଇଦେଲ, ହଁ କେମିତି ଲାଗୁଛି କହିବ, ପିଇ ସାରିକି ପିଇଦିଅ ପିଇଦିଅ ପିଇଦିଅ। କେମିତି ଲାଗୁଛି? ପିତା ଟିକେ ଲାଗୁଛି? ସୁପର ମୁହଁଟାକୁ ଟିକେ ବିଜିକି ଦଉଛନ୍ତି କିନ୍ତୁ ସୁପର କହୁଛନ୍ତି। ବାଃ ପୁଅ ବାଃ, ବହୁତ ଇଣ୍ଟରେଷ୍ଟ ସହ ଖାଇବାକୁ ସାଙ୍ଗମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ସହ ଖାଇ ପୁଅ ମୋର ପୁରା ସୁପର କହୁଛି, ମୁହଁଟାକୁ ପୁରା ବ୍ୟାଣ୍ଡ କରିଦଉଛି କିନ୍ତୁ ସୁପର କହିବାକୁ ପଛଉ ନାହିଁ। କାହିଁକି ନା ତାଙ୍କୁ ବାବା ଡେଲି ଏମିତି ପିଆନ୍ତି ନା, ଡେଲି ପିଅନ୍ତି, ବହୁତ ପିଇବାର ମଜା ବହୁତ ଭଲ ଲାଗେ। ବାବା ହଉ ପିଇଦିଅ ପିଇଦିଅ ପିଇଦିଅ, ପିଆ ସରିଛି ପିଇଦିଅ, ହଉ ପିଇ ସାରିଲେ କହିବ, ପିଇଦିଅ। ଆଉ ବାଙ୍ଗିରି ଦିଦି କି ଡାକ, ବାଙ୍ଗିରି ଦିଦି କି, ବାଙ୍ଗିରି ଦିଦି କି ଡାକ, ଡାକ ବାଙ୍ଗିରି ଦିଦି। କଣ କଣ ଦିଆ ଏଇଟା କିସ ତୁମ ଆପଣ ଆଉ ବାଙ୍ଗିରି କି ଡାକ, ବାଙ୍ଗିରି କି ଡାକ। କାହାକୁ ଦବୁନି। ଅମି କି ଡାକ, ତ ଅମି ଦିଦି କି ଡାକ। ସକାଳେ ଏତିକି କଷ୍ଟ କରିବା ପାଇଁ ପଡିବ। ଆମେ ଖାଇବନି, ହଉ ଏଇଟା ମା କୁ ଦେଇଦିଅ, ମା ଖାଇଦବ। ତ କାକିକି ଦେଇଦେ। ଏଟା ମୁଁ ନିଜେ ପିଇ ଦଉଛି, ମୋର ଡେଲି ପିଇବାର ବହୁତ ଅଭ୍ୟାସ। ଦିଦି ଭାଇ ବାବା ବାବା ବାଗି ଖାଇବ ମହୁ ଦେଇଛି ତାକୁ, ଏ ଚାଲିଛି ବାବା ଏଇଟା ମୁଖ ତା ଟିକେ ନାହିଁ, ଆସ ଛୁଆ ପିଇଦେଲା। ପିଇଦେ ପିଇଦେ, ଦେଖାଣି ହବ, ସମସ୍ତେ ଦେଖିବେ। ଏପଟକୁ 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 ସମସ୍ତେ ଦେଖିବେ କେମିତି ପିଉଛୁ ଟିକେ। ବାବା ଗେଲି ଝିଆରୀ ପିଇଦେଲା, ପାଣି ତାକୁ ଟିକେ ଦିଏନି ବାବା ପିଇଦେ। ଇଏ ଜଡିବୁଟି ପିଇବାରେ ଇଏ ମାହିର, ପୁରା ତାକୁ ବହୁତ ପସନ୍ଦ। ଦି ଜଣ ପିଉଛନ୍ତି, କେମିତି ଦେଖନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି? ସୁପର, ଓକେ। ସବୁ ଭାଇ ମାନଙ୍କୁ ଅନୁରୋଧ କରିବି, ବନ୍ଧୁ ମାନଙ୍କୁ, ମଉସା ମାଉସୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଭିଡିଓକୁ ଦେଖି ଭଲ ଲାଗିଲେ, ଏବଂ ମୁଁ 100% ଗ୍ୟାରେଣ୍ଟି ଦଉଛି, ଏହା ଜଡିବୁଟି ପିଇଲେ ଆପଣ ମାନେ ସୁସ୍ଥ ରହିବେ। ନୀତି ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ଏହାର 100% କାମ କରିବ ଏବଂ ସୁସ୍ଥ ରହିବେ। ରଖୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ବର୍ତ୍ତମାନ ଆମେ ଏହାର ଛେଞ୍ଚା ସରିଯାଇଛି। এটা ଆମେ ଏଇଟାକୁ সবাইকে ଛେଞ୍ଚା ଛେଞ୍ଚି ଏହାକୁ କାଢିବା ବର୍ତ୍ତମାନ ରସ। আমাকে অছো ବାବା ଟିକେ ଚୁପ ରହିବ। ତମେ ଏଇ ଚାମଚିଟା ଉଠେଇଲ। মুইকে ରୁହ ଚୁପ। ଏଇ ଦେଖ ଏମିତି এমনি ରସ ଆମେ ଚୁପୁଡି ଦବା। চাই পিওবা দেখ আমার কাইলা কাইলা ମୁଁ ଟିକେ ଦିନ মুইকে দেখ মামাকে একটু একটু বাগি বুঝা কাউছি বাগি রাউছি ଯେମୁ ମହୁ ଅଧା ଚାମଚ ଲବା। ଏ ଚା ଚାମଚ ଆଉ ଟିକେ ଦିଅ ଅଧା ଚାମଚ। ବେଶୀ ନା 5 ଫୁଟ 5 ଫଣ୍ଟା ଦବା ମହୁ। ଆମର ମିସେସ କହିଲେ 5 ଫଣ୍ଟା ଦବା। ସେ ବି ଟିକେ ଟିକେ ଆମର ଆୟୁର୍ବେଦିକ ଔଷଧ ତିଆରି ହଉଛି ସେ ଜାଣିଗଲେଣି। ଜଡିବୁଟି ବହୁ ସବୁଦିନ ବନାଏ ତ ଆଜି ପ୍ରଥମ କରି ନୂଆ ବ୍ଲଗ ବନଉଛେ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଆପଣ ସବସ୍କ୍ରାଇବ ଏବଂ ଲାଇକ୍ ନିଶ୍ଚିତ କରିବେ। ଆମେ ଏମିତି ଦେଖ ବାବା ନିଅ ପିଇଦେଲ। ପିଇଦିଅ ଧର ଧର ଧରିକି ପିଇଲ ଦେଖିବେ ସମସ୍ତେ ଦେଖେ ପିଇଦିଅ। ଏମିତି ଲାଗୁଛି ଆମର ସାନ ପୁଅ ପିଉଛନ୍ତି। ଗୁଡ ବୟ ପିଇଦିଅ। କେମିତି ଲାଗୁଛି? ହଁ ସବୁ ପିଇଦିଅ। କେମିତି ଲାଗୁଛି? ସୁପର। ହଁ ପିଇଦିଅ ହଁ ପିଇଦିଅ ପିଇଲା ବେଳେ କଥା କୁହନ୍ତି। ପିଇଦେଲ ତାପରେ ଆଉ ଟିକେ ପାଣି ଦେଲ। ପାଣି ଟିକେ ଦିଅ। ମୁଁ ପାଇପିବି ଏଠିକେ ଏ ଆମର ଝିଆରୀ ନା ବାଙ୍ଗିରି ଅମି ରୁମି यार बहुत प्रकार नाम डेली सकाळ पी दे। बाबा तापरे एमती पीकी बाबा सकाळ खाली पेटरे विशेष कर सकाळ खाली पेटरे पीबे। पीला परे याकु ज्वर काश थंडा पेट व्यथा पेट बिंधा जो डेली थंडा वर्तमान वर्षा सीजन जो थंडा हवा काश नाकर जल बाहर नाक बथा हवा छाती पेन हवा छाती बथा हवा ए सबु रोगरू बहुत उपकृत पाइबे। ये सबु रोगरू दूरीकरण हब। तेणु आपण मानक मु निश्चित अनुरोध करी आपण माने समस्ते डेली सकाळु उठी सूर्य बाहरी नथिबा आगरू डेली तुलसी पत्र बेल पत्र एवं जो जुआनी पत्र आनिकी 3 गोटी मिसिकी समान परिमाण रे आनिकी ताकू छांची तार पत्र रस खांतु। खाइला परे आपण भी अनुभव करि परिबे ए जड़ी बूटीर करामती केते। रखुची आज ए भिडियोटी भलो लागिले समस्ते लाइक एवं शेयर करिवे। रखुची जय जगन्नाथ। देखो आमर जो गंगशिउली पत्र आम छेंची सारीचु। बर्तमान आम छेंचा अलरेडी सरी जाइछि। देखो एमती पेस्ट कर छेंचा जीवो एटा एमती छेंची जीवो।
ଏମିତି ଛେଞ୍ଚି ସାରି ବର୍ତ୍ତମାନ ଏହାକୁ ବାହାର କରିବା ଛେଞ୍ଚାରେ। ବର୍ତ୍ତମାନ ଆମେ ଏହାକୁ ଛେଞ୍ଚି ସରିଛି, ଛେଞ୍ଚା ସରିଛି, ଏହାକୁ ବର୍ତ୍ତମାନ କାଢ଼ିବା।